ଯେତେବେଳେ ଆମେ ମଞ୍ଚୁରିଆନ ଅର୍ଡର କରିଥାଉ ଆମକୁ ଲାଗେ ଏଇଟା ବନେଇବା ବହୁତ କଷ୍ଟ ହେଇଥିବ କିନ୍ତୁ ଏହା ବନେଇବା ବହୁତ ହି ସହଜ ଏବଂ ବହୁତ ହି କମ ସମୟ ଲାଗିଥାଏ। ଶୀତ ଦିନେ ବହୁତ ପ୍ରକାରର ଫ୍ରେଶ ଭେଜିଟେବଲ୍ସ ଆଭେଲେବଲ ଥାଏ। ତ ଆଜି ଆମେ ବନେଇବା ଭେଜିଟେବଲ ମଞ୍ଚୁରିଆନ। ନମସ୍କାର, ମୁଁ ମୁନମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୁନ୍ସ କୁକରୀ ଶୋ। ମୁଁ ଏଠି ମଞ୍ଚୁରିଆନର ବଲ୍ସ ପ୍ରିପେୟାର କରିବି, ଯୋଉଥିପାଇଁ କି ମୁଁ ନେଇଛି ବନ୍ଧାକୋବି, ଫୁଲକୋବି, ଗାଜର ଆଉ ଗ୍ରୀନ ମଟର। ଏସବୁକୁ ମୁଁ ଗୋଟିଏ ଚପର ସାହାଯ୍ୟରେ ଚପିଂ କରିନେବି। ଆପଣମାନେ ଚାହିଁଲେ ଗ୍ରେଟର ଦ୍ୱାରା ମଧ୍ୟ କରିପାରିବେ। ଚପର ୟୁଜ୍ କରିବା ଦ୍ୱାରା ଟାଇମ୍ ବହୁତ କନଜ୍ୟୁମ ହେଇନଥାଏ ଏବଂ ଶୀଘ୍ର ସବୁ କାମ ହେଇଯାଇଥାଏ। ଗ୍ରେଟରରେ ଟିକିଏ ଆମକୁ ସମୟ ଲାଗିଥାଏ। ଦେଖନ୍ତୁ କେତେ ଇଜିଲି ସବୁ ପନିପରିବା ଗୁଡାକ ଚପରରେ ଚପିଂ ହେଇଯିବ। ଦେଖନ୍ତୁ ଗାଜର ମଧ୍ୟ ମୁଁ ଚପିଂ କରିଦେଇଛି। ଏବେ ଆମେ ଫୁଲକୋବି ଦେଇଦେବା। ଠିକ୍ ସେଇଭଳି ଭାବରେ ଆମେ ବନ୍ଧାକୋବି ମଧ୍ୟ ଏଥିରେ ଦେଇଦେବା। ମନେ ରଖନ୍ତୁ ପନିପରିବା ଗୁଡ଼ିକୁ ଆମେ ଅଧିକା ଛୋଟ ଛୋଟ କରି କାଟିବାନି ବା ଚପିଂ କରିବାନି, ନହେଲେ ମଞ୍ଚୁରିଆନ ଖାଇବାକୁ ସେତେଟା ଭଲ ଲାଗିବନି। ଶେଷରେ ମୁଁ ଏଠି ବନ୍ଧାକୋବିକୁ ମଧ୍ୟ ଚପରରେ ଦେଇଦେଇଛି। ଆଉ ଏଠି ମୁଁ କଣ କରିଛି, 2ରୁ 3 କୁଳ ରସୁଣ, ହାଫ୍ ଇଞ୍ଚର ଅଦାକୁ ମଧ୍ୟ କାଟି ଦେଇଦେଇଛି। ସେ ସବୁକୁ ଆମେ ଭଲ ଭାବରେ ଚପିଂ କରିନେବା ଆଉ ସେଇ ବାଉଲକୁ କାଢିନେବା। ଦେଖନ୍ତୁ ସବୁ ଗୁଡାକ ଭଲ ଭାବରେ ଚପିଂ ହେଇଯାଇଛି ଆଉ ମୁଁ ସବୁକୁ ଗୋଟେ ବାଉଲକୁ କାଢି ନେଇଛି। ଏଠି ମୁଁ ଆଉ କିଛିଟା ଭେଜିଟେବଲ୍ସ ଆଡ୍ କରୁଛି, ଯୋଉଥିରେ କି ଆମେ ଗ୍ରୀନ ମଟର ରଖିଥିଲେ ସେଇଟାକୁ ଆଡ୍ କରିନେବା। ଆଉ ମୁଁ ଏଠି କିଛି କ୍ୟାପ୍ସିକମ ଦେଇଛି ଆଉ କିଛି ପିଆଜ ସଣ୍ଡାକୁ ମଧ୍ୟ ଦେଇଦେଇଛି। ଆମେ ଏଠି ହାଫ୍ ଟି ସ୍ପୁନ ଲୁଣ ଆଡ୍ କରି ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ସାଇଡ୍ କରି ରଖିଦେବା। ଏହା ରେଷ୍ଟ କରିବା ସମୟରେ ଚାଲନ୍ତୁ ଆମେ ଆଉ କିଛି ଜିନିଷ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ ମୁଁ ଗୋଟେ ବାଉଲରେ 2 ଟିସ୍ପୁନ କର୍ନଫ୍ଲୋର ନେଇଯାଇଛି ଆଉ ଏଥିରେ ମୁଁ ହାଫ୍ କପ୍ ପାଣି ଆଡ୍ କରି ନେଇଛି। ଏହାକୁ ଆମେ ଭଲ ଭାବରେ ଗୋଳାଇ ରଖିନେବା, ଯାହାକି ଆମକୁ ପରେ ମଞ୍ଚୁରିଆନ ବନେଇଲା ବେଳେ ଦରକାର ହବ। ନେକ୍ସଟ ଆମକୁ ଦରକାର ହେବ ଗୋଟେ ସସ୍ର ମିକ୍ସଚର, ଯୋଉଟାକୁ ବି ଆମେ ପୂର୍ବରୁ ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟେ ବାଉଲ ନେଇଯାଇଛି, ସେଥିରେ ମୁଁ 2 ଟିସ୍ପୁନ ଟମାଟୋ ସସ୍ ଆଡ୍ କରିଛି, ସେଥିରେ 2 ଟିସ୍ପୁନ ସୋୟା ସସ୍ ଆଡ୍ କରିଛି ଆଉ 1 ଟିସ୍ପୁନ ଚିଲି ସସ୍ ଆଡ୍ କରିଛି। ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା ଏବଂ ସାଇଡ୍ କରି ରଖିନେବା। এই ଦୁଇଟି ଜିନିଷକୁ ଆମେ ପରେ ୟୁଜ୍ କରିବା। ବାଉଲରେ ରଖିଥିବା ପନିପରିବାରୁ ଟିକେ ଟିକେ ପାଣି ରିଲିଜ ହେଇଯାଇଛି। ଏବେ ଆମେ ପରିବାକୁ ଭଲ ଭାବରେ ଚିପୁଡ଼ି ଗୋଟିଏ ବାଉଲକୁ କାଢି ନେବା। ଦେଖିପାରୁଥିବେ ଏବେ ସେଇ ସେମ୍ ପ୍ରୋସେସ ମୁଁ ଫଲୋ କରି ସବୁ ପରିବାରୁ ପାଣି ଅଲଗା କରିନେବି ଏବଂ ଚିପୁଡ଼ି ସବୁକୁ ବାଉଲକୁ କାଢିନେବି। ଏହି ପ୍ରୋସେସକୁ ଫଲୋ କରିବା ଦ୍ୱାରା ଅଧିକା କର୍ନଫ୍ଲୋର କିମ୍ବା ମଇଦାର ଦରକାର ପଡିନଥାଏ। ସବୁକୁ ଚିପୁଡ଼ି ନେଇ ମୁଁ ଏଇ ବାଉଲରେ ରଖିଦେଇଛି। ସେଥିରେ ଆମେ 2 ଟିସ୍ପୁନ ମଇଦା, 2 ଟିସ୍ପୁନ କର୍ନଫ୍ଲୋର, ହାଫ୍ ଟିସ୍ପୁନ ସୋୟା ସସ୍, ହାଫ୍ ଟିସ୍ପୁନ ଲୁଣ ଆଉ ହାଫ୍ ଟିସ୍ପୁନ ଗୋଲମରିଚ ଗୁଣ୍ଡ ଆଡ୍ କରିନେବା। ଏଥିରେ ଆପଣ ଭେଜିଟେବୁଲ ଗୁଡ଼ିକ ଯଦି ବାଇଣ୍ଡିଂ ନ ହୁଏ ତାହେଲେ ଆପଣ କର୍ନଫ୍ଲୋର କିମ୍ବା ମଇଦାର କ୍ୱାଣ୍ଟିଟିକୁ ମଧ୍ୟ ବଢେଇ ପାରିବେ। ଏଠି ଆମେ ସବୁକୁ ଟିକିଏ ଜଷ୍ଟ ବାଇଣ୍ଡିଂ ହେଲା ଭଳି ଆଡ୍ କରିବାର ଅଛି, କାରଣ ଅଧିକା ଦେବା ଦ୍ୱାରା ଆମେ ବନେଇବାକୁ ଯାଉଥିବା ମଞ୍ଚୁରିଆନ ବଲ୍ସ ଗୁଡାକ ଅଧିକା ଟାଣ ଲାଗିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବନି। ବାଇଣ୍ଡିଂ ମଧ୍ୟ ଠିକ ଭାବରେ ହେଇଯାଇଛି। ଏଭଳି ଭାବରେ ଛୋଟ ଛୋଟ ମଞ୍ଚୁରିଆନ ବଲ୍ସ ବନେଇ ନେବା। ବଲ୍ସ ପ୍ରିପେୟାର କଲା ବେଳକୁ ହାତରେ ଟିକେ ତେଲ ଲଗେଇ ନେବେ, ଯାହାଦ୍ୱାରା ହାତରେ ଲାଗିନଥାଏ। ମୁଁ ଏଠି ସବୁ ବଲ୍ସ ବନେଇ ନେଇଛି। ଏବେ ଆମେ ଗୋଟିଏ କଡେଇ ବା ପ୍ୟାନ ବସାଇ ସେଥିରେ ତେଲ ଦେଇଦେବା ଆଉ ସବୁ ମଞ୍ଚୁରିଆନ ବଲ୍ସକୁ ଦେଇଦେବା। ଏହାକୁ ଆମେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବହୁତ ହାଲକାରେ ଏହାକୁ ଓଲଟାଇବେ, ନହେଲେ ଭାଙ୍ଗି ଯିବାର ସମ୍ଭାବନା ଅଛି। ଟିକିଏ ହେଇଗଲା ପରେ ହିଁ ଆପଣ ଏହାକୁ ଓଲଟାଇବେ। ଦେଖିପାରୁଥିବେ ମୁଁ ଏଠି ବହୁତ ହି ହାଲକାରେ ଓଲଟଉଛି। ଏଇଭଳି ଭାବରେ ଆମେ ଚାରିପଟେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମୁଁ ଏଠି କମ ତେଲ ୟୁଜ୍ କରିଛି, ସେଥିପାଇଁ ମୋତେ ଟିକେ ସମୟ ଲାଗୁଛି। ଆପଣ ଚାହିଁଲେ ଅଧିକା ତେଲର ମଧ୍ୟ ୟୁଜ୍ କରିନେବେ। ମଞ୍ଚୁରିଆନ ବଲ୍ସ ବନିକି ରେଡି ହେଇଗଲାଣି। ଚାଲନ୍ତୁ ଗୋଟେ ପ୍ଲେଟକୁ କାଢି ନେବା। ଏବେ ଆମେ ଗୋଟିଏ କଡେଇ କିମ୍ବା ପ୍ୟାନ ନେଇଯିବା। ସେଥିରେ 1 ଟିସ୍ପୁନ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ଏଠି ଦେଖନ୍ତୁ ମୁଁ କାଟି ରଖିଥିଲି ରସୁଣକୁ ଦେଇଦେବା। ରସୁଣକୁ କିଛି ସମୟ ପାଇଁ ଫ୍ରାଏ କରିନେବା ଏବଂ ସେଥିରେ ଆମେ ଅଦା ଦେଇଦେବା। ଏଠି ରସୁଣ ଟିକେ ଆମେ ଅଧିକା ନେବା, ଯାହାଦ୍ୱାରା କି ମଞ୍ଚୁରିଆନର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏହାପରେ ମୁଁ ଗୋଟିଏ ମିଡିୟମ ସାଇଜର ପିଆଜକୁ କାଟି ନେଇଥିଲି, ତାକୁ ଆଡ୍ କରିଦେବା।
ହାଫ୍ କଞ୍ଚା ଲଙ୍କା ରଖିଥିଲି ତାକୁ ମଧ୍ୟ ଆଡ୍ କରିନେବା। ଆପଣ ଯଦି ଲଙ୍କାର କ୍ୱାଣ୍ଟିଟି ବଢେଇବାକୁ ଚାହୁଁଛନ୍ତି ତାହେଲେ ଏଠି ବଢେଇ ପାରିବେ। ପ୍ରିପେୟାର କରି ରଖିଥିବା ସସ୍‌ର ମିକ୍ସଚରକୁ ଏଠି ଆଡ୍ କରିନେବା ଏବଂ କର୍ଣ୍ଣଫ୍ଲୋରର ସ୍ଲରିକୁ ମଧ୍ୟ ଏଠି ଆଡ୍ କରିନେବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖିବେ ଏହା ଧୀରେ ଧୀରେ ଗାଢ ହେଇ ଚାଲିବ। ଆପଣଙ୍କ ମଞ୍ଚୁରିଆନର କନସିଷ୍ଟେନ୍ସି ଯେମିତି ଦରକାର ଆପଣ ସେଇ ଅନୁସାରେ ଏଠି ପାଣି ମଧ୍ୟ ଆଡ୍ କରିପାରିବେ। ମୁଁ ଏଠି ଜଷ୍ଟ ଟିକେ 2ରୁ 3 ସ୍ପୁନ୍ ସେଇ ସସ୍ ମିକ୍ସଚରରେ ହିଁ ଆଡ୍ କରି ଦେଇଦେଲି। ଏଠି ଆମେ ଜଷ୍ଟ ହାଫ୍ ଟି ସ୍ପୁନ୍ ଠାରୁ ମଧ୍ୟ କମ୍ ଲୁଣ ଆଡ୍ କରିବା। ପୂର୍ବରୁ ଯେହେତୁ ଆମେ ଲୁଣ ଆଡ୍ କରିଥିଲେ ଏବଂ ସସ୍ ଗୁଡ଼ିକରେ ମଧ୍ୟ ଟିକେ ଲୁଣ ଅଂଶ ଥାଏ, ତେଣୁ କେୟାରଫୁଲ୍ ହେଇ ଲୁଣ ଆଡ୍ କରିବେ। ଏବେ ଆମେ ସବୁ ମଞ୍ଚୁରିଆନ ବଲ୍ସକୁ ସେଥିରେ ଆଡ୍ କରିନେବା। ଏହାକୁ ଭଲ ଭାବରେ ଗୋଳେଇ ନେଇ ବାସ୍ କିଛି ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବହୁତ ହି ଇଜି ଆଉ ଟେଷ୍ଟି ମଞ୍ଚୁରିଆନ, ଯୋଉଟାକୁ ଆପଣ ସ୍ନାକ୍ସରେ ମଧ୍ୟ ଖାଇପାରିବେ ଏବଂ ଡିନରରେ ମଧ୍ୟ ଏନ୍ଜୟ କରିପାରିବେ। ମଞ୍ଚୁରିଆନକୁ ଗୋଟିଏ ପ୍ଲେଟକୁ ବାହାର କରିନେବା। ଏହା ଉପରେ କାଟି ରଖିଥିବା କିଛି ପିଆଜର ଷଣ୍ଢା ଏବଂ ଧନିଆ ପତ୍ରକୁ ଦେଇ ସର୍ଭ କରିନେବା। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ୍‌ରେ ଥିବା ବେଲ୍ ଆଇକନ୍‌କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ୍ କରୁଥିବା ସବୁ ଭିଡିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ।